ଦୈନିକ ଖବରକାଗଜ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା। ଦୈନିକ ଖବରକାଗଜ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ବିଦ୍ୟାଳୟ ତଥା ମହାବିଦ୍ୟାଳୟ ସ୍ତରୀୟ ବିତର୍କ ପ୍ରତିଯୋଗିତା ବାଲେଶ୍ୱର ସହରର ସକାଳ ଭବନରେ ଅନୁଷ୍ଠିତ ହୋଇଯାଇଛି। କବୟିତ୍ରୀ କମଳିନୀ କାସ୍ତା, ଗାଳ୍ପିକ ଅଞ୍ଜନ କୁମାର ଚାନ୍ଦ, ବିଶିଷ୍ଟ କବି ଶ୍ରୀଦେବ, ଅଗ୍ନିଡେଣା ବିଜ୍ଞାନ ପତ୍ରିକାର ସମ୍ପାଦକ ଡକ୍ଟର ପଙ୍କଜ କୁମାର ଜେନା ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅରୁଣା ରାୟ ପ୍ରମୁଖ ଏଥିରେ ବିଚାରକ ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କର ବକ୍ତବ୍ୟର ମୂଲ୍ୟାଙ୍କନ କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟର 100ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବିଭାଗରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ହୋମୱାର୍କ ଆବଶ୍ୟକ କି, ଏହା ଛାତ୍ରଛାତ୍ରୀଙ୍କ ଉପରେ ବୋଝ ହେଉଛି କି ଶୀର୍ଷକକୁ ନେଇ ପ୍ରତିଯୋଗୀମାନେ ବକ୍ତୃତା ଦେଇଥିଲେ। କେବଳ ବହି ପଢ଼ିଲେ ବାସ୍ତବିକ ଶିକ୍ଷା ମିଳିନଥାଏ, ଆନୁଷଙ୍ଗିକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଲେ ତାହା ସାମୂହିକ ଶିକ୍ଷାର ପରିବ୍ୟକ୍ତ ହୋଇଥାଏ। ଶିକ୍ଷାକୁ ଦୈନନ୍ଦିନ ଜୀବନର କାମରେ ଲଗାଇ ପାରିଲେ ଯାଇ ଏହାର ପୂର୍ଣ୍ଣାଙ୍ଗ ପ୍ରାପ୍ତି ହୋଇଥାଏ ବୋଲି ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀମାନେ କହିଥିଲେ। ସେହିପରି ଆମେ ଯଦି ଗୃହ କାର୍ଯ୍ୟ ଦ୍ୱାରା ଆମର ଜ୍ଞାନର ଭଣ୍ଡାରକୁ ସୁଦୃଢ଼ କରିବା, ତେବେ ସେଠାରେ କେହି କୌଣସି କ୍ଷୟକ୍ଷତି କରିପାରିବେ ନାହିଁ। ଆଜି ଆମେ ଯେଉଁ ଏହି ଗୃହ କାର୍ଯ୍ୟ, ଅର୍ଥାତ୍ ଯାହାକୁ ଆମେ ଇଂରାଜୀରେ ହୋମୱାର୍କ ବୋଲି କହୁଛେ, ତାହା ଏବେ ନୁହେଁ, ତାହା କାହିଁ କୋଉ ପୌରାଣିକ କାଳରୁ ପ୍ରଚଳିତ ହୋଇଆସୁଛି। ସେତେବେଳେକାର ଦ୍ରୋଣାଚାର୍ଯ୍ୟ ମଧ୍ୟ ଶିଷ୍ୟ ଏକଲବ୍ୟକୁ ଗୃହ କାର୍ଯ୍ୟ କରିବା ପାଇଁ ଦେଉଥିଲେ, ହେଲେ ସେତେବେଳେକାର ଏକଲବ୍ୟ ପାଇଁ ତାହା ବୋଝ ସାଜି ନଥିଲା। ତେବେ ଆଜି ଏହିଠାରେ ହୋମୱାର୍କ ଜରୁରୀ କି ନାହିଁ ପ୍ରଶ୍ନ ଉଠୁଛି କୋଉଠି? ଶେଷରେ ବିଚାରକମାନଙ୍କ ନିଷ୍ପତ୍ତି କ୍ରମେ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ ନତାଶା ଦାସ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀ ଛାତ୍ରୀ ଅଭିଲିପ୍ସା ମହାନ୍ତି ଦ୍ୱିତୀୟ ଏବଂ ଟାଉନ୍ ହାଇସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀ ଧାର୍ମିକା ତୁଳସୀ ରଣା ତୃତୀୟ ହୋଇଥିଲେ। ସେହିପରି କାର୍ଯ୍ୟକ୍ରମର ଦ୍ୱିତୀୟାର୍ଦ୍ଧରେ ବରିଷ୍ଠ ବର୍ଗର ବିତର୍କ ପ୍ରତିଯୋଗିତାରେ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା କାହିଁକି ଓ ଏଥିପାଇଁ କିଏ ଦାୟୀ, ସମାଜ, ପରିବାର ନା ସାମ୍ପ୍ରତିକ ବ୍ୟବସ୍ଥା ଶୀର୍ଷକ ବିଷୟ ଉପରେ ଛାତ୍ରଛାତ୍ରୀମାନେ ସପକ୍ଷ ଓ ବିପକ୍ଷରେ ନିଜର ମତ ରଖିଥିଲେ। ଏଥିରେ ଉପାସନା ପଟ୍ଟନାୟକ ପ୍ରଥମ ହୋଇଥିବା ବେଳେ ସ୍ୱସ୍ତିକ କୁମାର ଦେ ଦ୍ୱିତୀୟ ଓ ଚନ୍ଦ୍ରା ହେମ୍ବ୍ରମ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସକାଳ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ବିତର୍କ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଦୈନିକ ଖବରକାଗଜ ସକାଳର ଆଜି ଏଇଟା ହେଉଛି ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଏ ବର୍ଷ। ସେହି ପରିପ୍ରେକ୍ଷୀରେ ଆମେ ପ୍ରତିବର୍ଷ ଭଳି ବକ୍ତୃତା ପ୍ରତିଯୋଗିତା ଆୟୋଜନ କରୁଛୁ ଏବଂ ସକାଳ ଭବନରେ ଏ ବର୍ଷ ବକ୍ତୃତା ଜୁନିୟର ଏବଂ ସିନିୟର ବର୍ଗରେ କରାଯାଉଛି, ଯାହାକି ଡିସେମ୍ବର 1ରେ ଆମର ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଅଛି ସେଥିରେ ସେମାନଙ୍କର ଏଠୁ ଜିଲ୍ଲା ସ୍ତରରୁ ଯେଉଁମାନେ ପ୍ରତିଯୋଗୀ ପ୍ରଥମ ସ୍ଥାନ ଅର୍ଜନ କରିକି ଯିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ପିଲାମାନଙ୍କ ମଧ୍ୟରେ ଧୀରେ ଧୀରେ ଅନ୍ତର୍ନିହିତ ମାନେ ଯେଉଁ ଇଚ୍ଛା ଶକ୍ତି ସବୁ କମି ଆସୁଛି ଯେ ପାଠପଢ଼ା ସହିତ ବକ୍ତୃତା ହେଉ କି ଅନ୍ୟାନ୍ୟ କୋ କାରିକୁଲାର ଆକ୍ଟିଭିଟିରେ ସେମାନଙ୍କର ମନ ଯାଉନାହିଁ। ତେଣୁ ସେମାନଙ୍କୁ ଗୋଟେ ପୁଣି ଯୋଡ଼ିବା ପାଇଁ, ତାଙ୍କର ଏଇ ଅନ୍ତର୍ନିହିତ ଇଚ୍ଛା ଶକ୍ତିକୁ ବୃଦ୍ଧି କରିବା ପାଇଁ ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଉଛୁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନେଇଛୁ। ଜୁନିୟର ବର୍ଗରେ ଏବେ 30ରୁ 40 ପିଲା ଭାଗ ନେବେ ଏବଂ ଅପରାହ୍ନରେ ସିନିୟର ବର୍ଗରେ କଲେଜ ଲେବୁଲ୍ ଏବଂ ୟୁନିଭର୍ସିଟି ଲେବୁଲ୍ର ପିଲାଙ୍କର ମଧ୍ୟ ଆୟୋଜନ ହେଉଛି, ସେଥିରେ ବି ମଧ୍ୟ 50ରୁ ଉର୍ଦ୍ଧ୍ୱ ପିଲା ଭାଗ ନେବେ। ପରେ ବିତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଉଭୟ କନିଷ୍ଠ ଓ ବରିଷ୍ଠ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ସହିତ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସକାଳ ଓ ନନ୍ଦିଘୋଷ ପରିବାରର ରାଜକିଶୋର ବେହେରା, କଳିଙ୍ଗ କୁମାର ସାହୁ, ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଧୃତିସୁନ୍ଦର ପଣ୍ଡା, ଭବାନୀ ଶଙ୍କର ବେହେରା, ରମେଶ ଚନ୍ଦ୍ର ଦାସ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।